ଦୁଇ ଟଙ୍କାରେ ମିଳୁଥିବା ଏହି ଜିନିଷ କରିଦେବ ମାଲାମାଲ। ଦୁଇ ଟଙ୍କାରେ ମିଳୁଥିବା ଏହି ଜିନିଷ ଆପଣଙ୍କୁ କରିଦେବ ମାଲାମାଲ। ଧନସିରତା ଦିନ କେବଳ ଘରକୁ କିଣି ଆଣନ୍ତୁ ଏହି ଛୋଟ ଜିନିଷ। ଧନତେରସରେ ଘରକୁ କିଛି ଖାସ୍ ଜିନିଷ କିଣି ଆଣିବାର ବିଧାନ ରହିଛି। କିନ୍ତୁ ଯଦି ଆପଣ ଅତି ଦାମୀ ଜିନିଷ ଯେମିତିକି ସୁନା ରୂପାର ଆଭୂଷଣ କିଣିବାକୁ ଅସମର୍ଥ, ତେବେ ଖୁବ୍ କମ୍ ମୂଲ୍ୟରେ କିଛି ଜିନିଷ କିଣି ଆପଣ ସେହି ସମାନ ଫଳ ପ୍ରାପ୍ତ କରିପାରିବେ। କେବଳ ଏହିସବୁ ଜିନିଷ ଆଣିବା ସମୟରେ କିଛି ନିୟମ ମାନିବାର ଆବଶ୍ୟକତା ରହିଛି। କହି ରଖିବୁ ଯେ ଦୀପାବଳି ସମ୍ପୂର୍ଣ୍ଣ 5 ଦିନ ପର୍ଯ୍ୟନ୍ତ ପାଳିତ ହେଉଛି, ଯେଉଁଥିରେ ଧନତେରସ, ଛୋଟ ଦୀପାବଳି, ଦୀପାବଳି, ଗୋବର୍ଦ୍ଧନ ପୂଜା ଓ ଭାଇଦୁଜ ରହିଛି। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ। ଏହି ଦିନ ସୁନା ଚାନ୍ଦିର ଆଭୂଷଣ ବ୍ୟତୀତ ପିତ୍ତଳ ବାସନ କିଣିବାର ମଧ୍ୟ ବିଧାନ ରହିଛି। ଏହାଦ୍ୱାରା ଘରକୁ ସମ୍ପନ୍ନତା ଆସିଥାଏ। କିନ୍ତୁ କିଛି ଏଭଳି କାର୍ଯ୍ୟ ରହିଛି ଯାହାକୁ ଧନତେରସରେ ଅର୍ଥାତ୍ ଦୀପାବଳି ପୂର୍ବରୁ କରିବା ଆଦୌ ଉଚିତ ନୁହେଁ। ସେହିସବୁ ଜିନିଷ ମଧ୍ୟରୁ ଫଟା କ୍ୟାଲେଣ୍ଡର, ବନ୍ଦ କିମ୍ବା ଖରାପ ହୋଇଯାଇଥିବା ଘଡ଼ି ଘରେ ଆଦୌ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। କ୍ୟାଲେଣ୍ଡରକୁ ଭୁଲରେ ବି ଘରର କବାଟର ଆଗରେ କିମ୍ବା ପଛରେ ଟାଙ୍ଗନ୍ତୁ ନାହିଁ। ଦୀପାବଳି ପୂର୍ବରୁ ଘରର ବାତାବରଣ ଶୁଦ୍ଧ ଏବଂ ବ୍ୟବସ୍ଥିତ ରଖନ୍ତୁ, ନଚେତ୍ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହେବ ନାହିଁ। ଧନତେରସ ପୂର୍ବରୁ ଘରେ ଗଙ୍ଗା ଜଳ ସିଞ୍ଚନ ନିହାତି କରନ୍ତୁ। ଘର ଅପରିଷ୍କାର ହେଲେ ଘରକୁ ମାତା ଲକ୍ଷ୍ମୀଙ୍କ ବ୍ୟତୀତ ଅଲକ୍ଷ୍ମୀର ଆଗମନ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ କେବେ ବି ଉନ୍ନତି ମିଳିବ ନାହିଁ। ଘରେ ଧୂପ ଜାଳିପାରିବେ। ଏହାଦ୍ୱାରା ଘରୁ ନକାରାତ୍ମକତା ଦୂର ହୋଇଯିବ। ଚଳିତ ଦୀପାବଳିରେ ଘରକୁ ମାଟିର ପାତ୍ର କିମ୍ବା କଳସୀ ନିଶ୍ଚୟ ଘରକୁ ଆଣି ସେଥିରେ ଜଳ ଭର୍ତ୍ତି କରି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ସେହି ସ୍ଥାନରେ ଦୀପ ମଧ୍ୟ ଜାଳି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଦେବଦେବୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଉତ୍ତର ଦିଗ ଦେବଦେବୀଙ୍କ ଦିଗ ହୋଇଥାଏ। ଶାସ୍ତ୍ରରେ ଥିବା ଏକ କାହାଣୀ ଅନୁଯାୟୀ ଜଣେ ବ୍ରାହ୍ମଣୀ ମଧ୍ୟ ଘର ମାଟିର କଳସୀ ଆଣି ରଖିବା ଦ୍ୱାରା ସେ ମଧ୍ୟ ନିର୍ଧନରୁ ଧନୀ ହୋଇଯାଇଥିଲେ। ଦୀପାବଳିରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ନିଶ୍ଚୟ ଆଣି ସ୍ଥାପିତ କରନ୍ତୁ। ଶଙ୍ଖ ସହିତ ଅନୁଯାୟୀ ବ୍ୟକ୍ତି ଯେତେବେଳେ ଦାରିଦ୍ର୍ୟରେ ପୀଡ଼ିତ ହେଉଥାଏ, ସେତେବେଳେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣି ଘରେ ସ୍ଥାପିତ କଲେ ଦାରିଦ୍ର୍ୟତା ଦୂର ହୁଏ। ଏହାଦ୍ୱାରା ଏହାକୁ ଘରେ ସ୍ଥାପିତ କରି ପ୍ରତ୍ୟେକ ଦିନ ପୂଜା କଲେ ଜୀବନର ଏକାଧିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସବୁଠାରୁ ଶସ୍ତା ଜିନିଷ ପଦ୍ମ ମଞ୍ଜି ଘରକୁ ଆଣିପାରିବେ, ଯାହା ଆପଣଙ୍କ ଅଭାବ ଦୂର କରିପାରିବ। ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ସମେତ ତାହାର ସବୁ ଅଙ୍ଗ ପ୍ରିୟ ଅଟେ। ଏହି ଦିନ ଘରକୁ ଧାର୍ମିକ ପୁସ୍ତକ କିଣି ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଧନ୍ୱନ୍ତରୀଙ୍କ ଜନ୍ମଦିବସ ହୋଇଥିବାରୁ ଘରକୁ ଔଷଧ କିଣି ଆଣନ୍ତୁ। ଏହାଦ୍ୱାରା ରୋଗ ଦୂର ହୋଇଥାଏ। ଝାଡ଼ୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ। ତେଣୁ ଏହି ଦିନ ଘରକୁ ଝାଡ଼ୁ କିଣନ୍ତୁ। ଏହାଦ୍ୱାରା ଦାରିଦ୍ର୍ୟତା ଦୂର ହେବ। ଏହା 2 ଟଙ୍କାରେ ମିଳୁଥିବା ଏହିସବୁ ଜିନିଷ କରିଦେବ ମାଲାମାଲ। ଯଦି ଆପଣଙ୍କ ପାଖରେ ଧନସିରତାର କିଛି ଟଙ୍କାର ଅଭାବ ଅଛି, ସୁନା ରୂପା କିଣିପାରୁନାହାନ୍ତି, ତାହେଲେ ଅଳ୍ପ ପଇସାରେ ଏହିସବୁ ଜିନିଷ କିଣନ୍ତୁ, ହୋଇଯିବେ ମାଲାମାଲ।